गतकालीठु लिंगराज महाप्रभुंकर नीतिकांति बंद रही उपास रही महाप्रभु एवं जो बिवाद लागिछि बड़ू निजोग एवं ब्राह्मण निजोग भितर जो बिवाद लागिछि तापाई महाप्रभुंकर नीतिकांति बंद रही गमहा पूर्णिमा पूर्वरु गोटे नीति कराए पैता लगे नीति से ही नीति गतकाली संध्यारु बंद रही प्रभु उपास अछन्ति गोटे कथा कहबा बारंबार ये बिवाद आसुछि विभिन्न घटना जेतेबेले पूजा पर्वाणी आसे सेतेबेले बिवाद देखा जाए ब्राह्मण निजोग एवं बड़ू निजोग भितर एवं समस्यार समाधान होई पारेनि प्रशासन चुप रहे सीधासळख लोक माने रहिछन्ति जो माने समाने सीधासळख प्रशासन को दायी मध्य करिछन्ति एवं आमे वर्तमान लिंगराज मंदिर परिसर रे रहिछो जेहेतु लिंगराज कर गतकालीठु पूजा बंद रहिछि नीतिकांति बंद रहिछि पहड़ मध्य पड़ी नाही एवं उपास रे प्रभु रहिछन्ति जो बिवाद बारंबार आसे बारंबार बिवाद घटे एवं परवर्ती पर्याय प्रशासन को प्रशासन किछि बुझु नाही प्रशासन 2020 कथा जदि कहिबा 20 पूर्वरु सब किछि ठीक चलीथिला जहा कहथले ब्राह्मण निजोग जहा कहथले कि 2019 पर्यंत ब्राह्मण माने ए सब पूजा करि आसुथिले किंतु परवर्ती पर्याय 2020 रे जेतेबेले ए नीति कथा कहला बड़ू निजोग माने कहिले कि आमे ए पूजा करि तापरठ बिवाद लागिला बिवाद परे प्रभु उपास रे रहउछन्ति सिद्धार्थळ आलोचना करबा हमर सहित सेवा प्रतिनिधि संगठक रहिछन्ति आज्ञा जदि कहिबा ए जो बिवाद गत कालीठु बिवाद लागिछि एवं प्रभु उपास रे अछन्ति या केते तो ठीक हो आज्ञा ठीक तो नहु आमे तो सेटा कहि परिवेनी कारण ये आजकालि न दीर्घ ये 2020 रु ये कथा बरंबर लागू रहिछि ये कथा भी तांको जणिया हाइछि प्रशासन के जणा हेले मध्ये से जानि कि न जाना भेलि ସେ ଚୁପେଇ ରହିଛନ୍ତି ଯାହାଫଳରେ ଗତକାଲିଠୁ ଆମର ଶ୍ରାବଣୀ ସରିଲା ପରଠୁ ଦିଅ ସେମିତି ଉପାସ ରହିଛନ୍ତି ସେ ଶୋଇନାହାନ୍ତି କବାଟ ପହଡ଼ ପଡ଼ିନି ସେମିତି ଶୋଇଛନ୍ତି ଆଜି ହେଉଛି ଚତୁର୍ଦ୍ଦଶୀ ଭଗବାନ ଲିଙ୍ଗରାଜଙ୍କର ଚତୁର୍ଦ୍ଦଶୀ ବେଢ଼ା ପରିକ୍ରମା କରି ମହାଦୀପ ଉଠିବା କଥା କିନ୍ତୁ ତାହା କେମିତି ହେବ ଏ ତ ପ୍ରଶାସନିକର ଠାଣୁତା ପ୍ରଶାସନିକ ଦୀର୍ଘ ଦିନ ପରେ ଗୋଟିଏ ପରେ ଗୋଟିଏ ନୀତିକାନ୍ତି ଲିଙ୍ଗରାଜ ଭଗବାନଙ୍କର ବନ୍ଦ କରିବାରେ ଲାଗିଛନ୍ତି ସେବାୟତ ଏଇ ମାଧ୍ୟମରେ କ'ଣ ଷ୍ଟ୍ରାଇକ୍ ମାଧ୍ୟମରେ ମାନେ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ କରିବାରେ ମଧ୍ୟ ତାଙ୍କୁ ଜଣେଇଲେ ମଧ୍ୟ ଅବଗତ କଲେ ମଧ୍ୟ ପ୍ରଶାସନିକ ସେଥିପାଇଁ ଇଚ୍ଛା କରୁନାହାନ୍ତି ଯଦି ଇଚ୍ଛା କରୁଥାନ୍ତେ ତାହେଲେ ଆଗେ ଦେଖୁନାହାନ୍ତି ହାଣ୍ଡି ଭଙ୍ଗା ଜାତ ଏ ଯେଉଁ ଚାପୁକୁ ଲିଙ୍ଗରାଜ ଆସିବା କଥା କପିଳନାଥ ଆସିବା କଥା ଗୋଟିଏ ପରେ ଗୋଟିଏ ନୀତିକାନ୍ତି ବନ୍ଦ ହେଉଛି ତାପରେ ଦିଅଙ୍କର ସବୁପ୍ରକାର ବିଭ୍ରାଟ ମାନେ ଦେଖନ୍ତୁ ଆର୍କୋଲୋଜିକାଲ କଲେ ସେ ହେଉଛି 20 କେତେ ଟଙ୍କାର ଇଏ କରିଥିଲେ 60,000 ଟଙ୍କାର କଲେ କିନ୍ତୁ ମନ୍ଦିରରୁ ଭିତରୁ ପାଣି ଗଳୁଛି ମନ୍ଦିରରେ ପାଣି କ'ଣ କରୁଛନ୍ତି ଏତେ ପରିମାଣ ରହୁଛି ଯେ ଲୋକମାନେ ଅତିଷ୍ଠ ହେଉଛନ୍ତି ହେଲେ ପାଣି ଗୋଡ଼ ଧୋଇବାକୁ ବି ଏ ଭିତରେ ପାଣି ନାହିଁ ଗୌରୀଙ୍କର ଇନଭର୍ଟର ମାସେ ହେଲା ବନ୍ଦ ହେଇଗଲାଣି ତାକୁ କେହି ଦେଖିବା ନାହିଁ ଏମିତି ସବୁ ପ୍ରକାର ବିଭ୍ରାଟ ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି ବୋଧେ କମୁନି ଆଉ ତାକୁ ବି କମେଇବା ପାଇଁ କାହାର ଆଗ୍ରହ ନାହିଁ ଖାଲି ସୌନ୍ଦର୍ଯ୍ୟକରଣ କରିବାର ଲାଗିଛନ୍ତି ଏବେ ଯେ ବାହାର ଗୁଡ଼ା ସୌନ୍ଦର୍ଯ୍ୟ ଚାଲିଛି ଆଉ କ'ଣ ସେ ଭିତର କ'ଣ ଯେ ଧର ମୁଁ ଏ ମନ୍ଦିର କରିଦେଲି ଏବେ ଯେ ତା ଚାରିପଟ ଆର ତାର ଯେଉଁ ଗୁଡ଼ା ନୀତିକାନ୍ତି ଠିକ୍ ରହିବ ଭଗବାନ ଯେମିତି ଠିକ୍ ରହିବେ ଲୋକମାନେ ଯେମିତି ଦେଖିଲେ ମନରେ ତାଙ୍କର ଆନନ୍ଦ ଆସିବ ସେ କଥା ଦରକାର ଭିତର କଥା ଦରକାର ଆଉ ଉପର ସୋ କଲେ କ'ଣ ହେବ ଉପର ସୋର ଲାଭ କ'ଣ ଅଛି ବର୍ତ୍ତମାନ ଉପର ସୋରେ ଆମେ ସବୁ ଦେଖୁଛେ ଆଉ କିନ୍ତୁ ପ୍ରକୃତ ଭିତର ଯେଉଁ ଗୁଡ଼ା ହେବା କଥା ପ୍ରଶାସନିକ 3 ବର୍ଷ ହେଲା ନାହିଁ କେହି ଦାୟିତ୍ୱ ବି ନାହିଁ ସିଏ ଯଦି ଆସିକରି ଯେଉଁ ବଡ଼ୁ ନିଯୋଗ ହେଉ କିମ୍ବା ଏ ଯେଉଁ ପୂଜାପଣ୍ଡା ନିଯୋଗ ହେଉ ଦୁଇ ଜଣକୁ ବସେଇକରି କ'ଣ ଦୁଇ ଜଣ ଯାକ ଇଏ ହେଲେ ଆଗରୁ ତ ପୁଣି ଚାଲିଥିଲା ଏ 20ରୁ 3 ବର୍ଷ ହେଲା ବନ୍ଦ ହେବ କ'ଣ ପାଇଁ ବନ୍ଦ ହେଲା କପିଳନାଥଙ୍କର ଯେଉଁ ଇଏ ହାଣ୍ଡି ଭଙ୍ଗା ଜାତ ସେ ଯେଉଁ ସେବାୟତ ଯେଉଁମାନେ ଅଛନ୍ତି ଖୁଣ୍ଟିଆ ସେବାୟତ ଆଉ ମଲିଆ ସେବାୟତ ଦୁଇ ଜଣକୁ କ'ଣ ଏକାଠି କରିହେବନି ନା ଆଗରୁ କ'ଣ ହେଉନଥିଲା ଚାହିଁଲେ ସବୁକିଛି କରିପାରିବ ପ୍ରଶାସନିକ ଟୋଟାଲି ଚାହୁଁନି ତାଙ୍କର ହାଇକୋର୍ଟ ବି ନିଷ୍ପତ୍ତି ନେଇଛି କେଉଁଟା ଏ ଯେଉଁ ଇଏ ହାଣ୍ଡି ଭଙ୍ଗା ଜାତର ହାଇକୋର୍ଟ ଦେଲେ ମଧ୍ୟ ଏମାନେ କୌଣସି ପ୍ରଶାସନିକ ଏଥିପାଇଁ ଟାଣଟୁଣା ନୀତି ଅବଲମ୍ବନ କରି ଲୋକମାନଙ୍କୁ ଠିକ୍ ଦେଖୁନାହାନ୍ତି ଯେମିତି ପୁରୀରେ କିଛି ଗୋଟିଏ ଟିକେ କ'ଣ ହେଲେ ହୋଇଛି ସାରା ଭାରତ କମ୍ପିବ କିନ୍ତୁ ଏଠି ସେ ସମସ୍ତେ ଏଇଠି ଅଛନ୍ତି ସମସ୍ତଙ୍କ ହାତରେ କ୍ଷମତା ବହୁତ ଅଛି ସବୁ ଅଛି କିନ୍ତୁ ଦିଅଙ୍କ ପାଇଁ ଲିଙ୍ଗରାଜଙ୍କ ପାଇଁ କେହି ନାହାନ୍ତି ଉତ୍ତର ବିଭାଗ ପାଖରେ ଏଇ ଖବର ପହଞ୍ଚିଲାଣି କି ନାହିଁ ଏ ବିବାଦ ହେଇଛି ଯେଉଁଭଳି ଭାବରେ ନୀତିକାନ୍ତି ବନ୍ଦ ରହିଛି ଠାକୁର ଆଜ୍ଞା ଇଏ ପହଞ୍ଚିଲାଣି କ'ଣ 3 ବର୍ଷ ହେଲା ତ ଚାଲି ରହିଛି ପ୍ରତିବର୍ଷ ଏ କାମ ଚାଲିଛି ପ୍ରତିବର୍ଷ ଲିଙ୍ଗରାଜ ଏଇ ସମୟରେ ଉପାସ ରହୁଛନ୍ତି ପୈତାରୋପଣ ସକାଶେ ପ୍ରତିବର୍ଷ ଏଗୁଡ଼ା ଚାଲିଛି ସେ କ'ଣ ଜାଣିନାହାନ୍ତି ଜାଣିକି ନ ଜାଣିବା ଆଲୋଚନା କରୁଛନ୍ତି ଏବଂ ପ୍ରତିକ୍ରିୟା ଯାହା ଆସୁଛି ପ୍ରତିବର୍ଷ ଏପରି ଘଟଣା ଘଟୁଛି 2020 ଠାରୁ ଯଦି ଦେଖିବା କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମାଧାନ ବାହାରି ପାରୁନାହିଁ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ବି କୌଣସି ପ୍ରକାର ବି ଏହି ସମସ୍ୟା ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଉନି ଯାହା ପ୍ରତିକ୍ରିୟା ଆସୁଥିଲା ଆପଣ ନଜର ରଖିଥାନ୍ତୁ କବିତା ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।